ବାପା ମାନେ ଗତ ପର୍ଯ୍ୟାୟରେ ଏକାଦଶ ସ୍କନ୍ଦଙ୍କର ସତରତମ ଅଧ୍ୟାୟ ପଢ଼ୁଥିଲେ। ଭଗବାନ କହିଲେ, ଉଦ୍ଧବ, ମୋର ସ୍ଥିତି କେଉଁଠି କେମିତି ଅଛି ଏକଥା ମୁଁ ଅର୍ଜୁନ ଆଗରେ ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ କହିଥିଲି। ଆସ, ତମ ଆଗରେ ମଧ୍ୟ ସେଇ ଅବିକଳ କଥା ବୁଝେଇ କହୁଛି। ପାରାୟଣ କରିବା, ଭଗବତ ଜ୍ଞାନ ଲାଭ କରିବା। ସପ୍ରେମ କହିବା, ବୋଲ ନନ୍ଦ ନନ୍ଦନ ଭଗବାନ କି ଜୟ। ହରି ପରମ ରସ ଭୂମିର ସେ ସବଦ ସଂଗ୍ରହ ଆକାଶେ ପରମ ରସ ଭୂମିର ସେ ସବଦ ସଂଗ୍ରହ ଆକାଶେ ପ୍ରଭାମୁ ରବି ଶଶାଙ୍କର ତେଜସ୍ୱୀ ମଧ୍ୟେ ଦିବାକର ପ୍ରଭାମ ରବି ଶଶାଙ୍କର ତେଜସ୍ୱୀ ମଧ୍ୟେ ଦିବାକର ମୁଁ ଦାତା ବଳି ନୃପମଣି ଅର୍ଜୁନ ବୀର ମଧ୍ୟେ ଗଣି ମୁଦାତା ବଳି ନୃପମଣି ଅର୍ଜୁନ ବୀର ମଧ୍ୟେ ଗଣି ପ୍ରାଣୀ ମାନଙ୍କ ଉତ୍ପତ୍ତି ସ୍ଥିତି ଯେ ପ୍ରଳୟ ପ୍ରାଣୀ ମାନଙ୍କ ମୁନିଷୟ ଉତ୍ପତ୍ତି ସ୍ଥିତି ଯେ ପ୍ରଳୟ ସର୍ବ ଇନ୍ଦ୍ରିୟ ମାନଙ୍କର ମୁହିଁ ସେ ବିଷୟ ଗୋଚର ସର୍ବ ଇନ୍ଦ୍ରିୟ ମାନଙ୍କର ମୁହିଁ ସେ ବିଷୟ ଗୋଚର ପୃଥିବୀ ପବନ ଆକାଶ ସଲିଳ ଅନଳ ପୁରୁଷ ପୃଥିବୀ ପବନ ଆକାଶ ସଲିଳ ଅନଳ ପୁରୁଷ ପ୍ରକୃତି ସତ୍ତ୍ୱର ଯତ୍ନ ବିକାର ମହତ ପରମ ପ୍ରକୃତି ସତ୍ତ୍ୱର ଯତ୍ନ ବିକାର ମହତ ପରମ ବୋଲି ନନ୍ଦନ ନନ୍ଦନ ଭଗବାନ କି ଜୟ। ମୁଁ ଗୁଣ ଗୁଣ ମୁହିଁ ଜୀବ ନିର୍ଗୁଣ ମୁହିଁ ସଦାଶିବ ଗୁଣ ଗୁଣି ମୋହି ଜୀବ ନିର୍ଗୁଣ ମୋହି ସଦାଶିବ ମୁଁ ଆତ୍ମା ସର୍ବ ଜୀବ ଦେହି ମୋ ବିନୁ ସ୍ଥୂଳ ସୂକ୍ଷ୍ମ ନାହିଁ ମୁଁ ଆତ୍ମା ସର୍ବ ଜୀବ ଦେହି ଏ ମୋତେ ତ୍ରିଭୁବନେ ଜାଣେ କେ ଓବା ସୁକ୍ଷ୍ମରେ ଣୁଣେ ଏ ମୋତେ ତ୍ରିଭୁବନ ଜାଣେ କେ ଓବା ସୁକ୍ଷ୍ମରେ ଣୁଣେ ତେଜ ସମ୍ପଦ ଐଶ୍ୱର୍ଯ୍ୟ ତିତିକ୍ଷା ଗାନ ଲାଜ ବୀର୍ଯ୍ୟ ତେଜ ସମ୍ପଦ ଐଶ୍ୱର୍ଯ୍ୟ ତିତିକ୍ଷା ଗାନ ଲାଜ ବୀର୍ଯ୍ୟ ଭାଗ୍ୟ ସୌଭାଗ୍ୟ ତ୍ୟାଗ ଯଶ ଏ ସର୍ବ ଜାଣ ମୋର ଅଂଶ ଭାଗ୍ୟ ସୌଭାଗ୍ୟ ତ୍ୟାଗ ଯଶ ନନ୍ଦନନ୍ଦନ ଭଗବାନ କି ଭାଗ୍ୟ ସୌଭାଗ୍ୟ ତିତିକ୍ଷା ଲଜ୍ଜା ଏ ସମସ୍ତ ହେଉଛନ୍ତି ମୋର ଅଂଶ। ବୋଲ ଆନନ୍ଦେ କବାର ହରି ଜେଣୁ ତୁ ସାଧୁ ଶୁଦ୍ଧ ମତ
ତେଣୁ କହିଲି ମୋ ବିଭୂତି ତେଣୁ ତୁ ସାଧୁ ସୁଧର୍ମତୀ ତେଣୁ ମୁଁ କହିଲି ମୋ ବିଭୂତି ସଂସାରେ ଦେଖୁ ଯେତେ ଅଂଶ ହେ ସର୍ବ ମନର ବିଳାସ ସଂସାରେ ଦେଖୁ ଯେତେ ଅଂଶ ବିଜୁଳି ଗଗନେ ଯେ ସନ ଶୟନେ ଯେ ସନେ ସ୍ୱପନ ବିଜୁଳି ଗଗନେ ଯେ ସନ ଶୟନେ ଯେ ସନେ ସ୍ୱପନ ଏବେ ତୁ ବୁଝି ମୋ ବଚନ ସାଧୁ ତୁ ଏ ମନ ପବନ ଏବେ ତୁ ବୁଝି ମୋ ବଚନ ସାଧୁ ତୁ ଏ ମନ ପବନ ସର୍ବସଂକଳ୍ପ ଛାଡ଼ ତୁ ହି ସକଳ କର୍ମ ମୋତେ ରେ ସର୍ବସଂକଳ୍ପ ଛାଡ଼ ତୁ ହି ସକଳ କର୍ମ ମୋତେ ରେ ଏକାନ୍ତେ ବୀର ଭଜ ମୋତେ ସଂସାର ଚିନ୍ତା ଛାଡ଼ ଚିତ୍ତେ ଏକାନ୍ତେ ବୀର ଭଜ ମୋତେ ସଂସାର ଚିନ୍ତା ଛାଡ଼ି ଚିତ୍ତେ ମୋର ବଚନ ଅନୁସର ଏ ଭବ ଜଳୁ ହୁଅ ପାର ମୋର ବଚନ ଅନୁସର ଏ ଭବ ଜଳୁ ହୁଅ ପାର ମୋର ବଚନ ଅନୁସର ମୋର ବଚନ ଅନୁସର ଶିବ ଭଜଳୁ ହୁଅ ପାର ଭୋଲ ନନ୍ଦ ନନ୍ଦନ ଭଗବାନ କି ହରି ଚରଣେ ଦେଇଛି ତ କହି ଦାସ ଜଗନ୍ନାଥ ହରିବ ହରି ଚରଣେ ଦେଇଛି ତ ଉଦ୍ଧବ କୃଷ୍ଣର ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ ଉଦ୍ଧବ କୃଷ୍ଣର ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ ବୋଲି ନନ୍ଦ ନନ୍ଦନ ଭଗବାନଙ୍କର ପ୍ରାଣର ପ୍ରାଣ ବିଶ୍ୱ ପ୍ରାଣ ମହାପ୍ରଭୁଙ୍କ କରୁଣାରୁ ଏକାଦଶ ସ୍କନ୍ଦଙ୍କର ସତରତମ ଅଧ୍ୟାୟ ଏଇଠି ପରିସମାପ୍ତ ହେଲେ ପରବତ୍ର ଯୋଡ଼ ହରି ଓମ୍ ତତ୍ସତ୍। ଅନ୍ତରରେ ଭଗବାନଙ୍କୁ ଟିକେ ସ୍ମରଣ କର ଆଉ ପ୍ରେମରେ କୁହ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସଂ ସଂହିତାୟଂ ବୟାସିକ୍ୟଂ ଏକାଦଶ ସ୍କନ୍ଦେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ବିଭୂତି ଯୋଗ କଥନଂ ନାମ ସପ୍ତଦଶ ଅଧ୍ୟାୟ ବୋଲାନନ୍ଦୀ ଅଥ ଅଷ୍ଟାଦଶ ଅଧ୍ୟାୟ ଗୃହସ୍ଥ ବ୍ରହ୍ମଚାରୀ ଧର୍ମ ଅଷ୍ଟାଦଶରେ ବର୍ଣ୍ଣନ। ଉଦ୍ଧବ ପୁଣି ପଚାରିଲେ ମହାପ୍ରଭୁ ଆପଣଙ୍କ ବିଭୂତି ସମ୍ପର୍କରେ କହିଲେ ଆପଣ କେଉଁଠି ଥାନ୍ତି କେମିତି ଥାନ୍ତି ଭକ୍ତକୁ ଭକ୍ତ ଖୋଜିଲେ ତାକୁ ଅନୁକମ୍ପା କରିବା ପାଇଁ। ପ୍ରଭୁ ଆଉ ଟିକେ ମନରେ ଶୁଣିବାକୁ ଇଚ୍ଛା ଅଛି। ଉଦ୍ଧବ ଉବାଚ ବୋଲାନନ୍ଦେ ଏକବାର ବୋଲନନ୍ଦ ନନ୍ଦନ ଭଗବାନ କି ଭକ୍ତି ଲକ୍ଷଣ ଶୁଣି କରନେ ଉଦ୍ଧବ ଆନନ୍ଦ ବଚନେ ଭକ୍ତି ଲକ୍ଷଣ ଶୁଣି କରନେ ଉଦ୍ଧବ ଆନନ୍ଦ ବଚନେ ଦେହ ପୁଲକେ ରୋମରାଜି ଭାବ ଗଦଗଦେ ଚକ୍ଷୁଜି ଦେହ ଫୁଲକେ ରୋମରାଜି ଭାବ ଗଦଗଦେ ଚକ୍ଷୁଜି ବୋଲଇ ହେ ମଧୁସୂଦନ ଭକ୍ତି ସଂଶୟ ବିମୋଚନ ଭୋଲଇ ହେ ମଧୁସୂଦନ ଭକ୍ତି ସଂଶୟ ବିମୋଚନ ଯେ ଧର୍ମ ଭକ୍ତିର ଲକ୍ଷଣ ଶ୍ରୀମୁଖେ କହିଲ ଆପଣ ଯେ ଧର୍ମ ଭକ୍ତିର ଲକ୍ଷଣ
ଶିବକେ କରିଲେ ଆପଣ ସ୍ୱଧର୍ମ ସାଧି କେଉଁ ମତେ ବୈଷ୍ଣବ ଲକ୍ଷଣ ଯୁକତେ ସ୍ୱଧର୍ମ ସାଧି କେଉଁ ମତେ ବୈଷ୍ଣବ ଲକ୍ଷଣ ଯୁକତେ ପୂର୍ବେ ଯେ ହଂସ ରୂପ ଧରି ବ୍ରହ୍ମପୁତ୍ର ଦୟା କରି ହରିବୋ ବେଦେ ହଂସ ରୂପ ଧରି ବ୍ରହ୍ମପୁତ୍ର ଦୟା କରି ପରମ ଧର୍ମ କଥା ଯେତେ କହିଲ ତାହାଙ୍କ ଅଗ୍ରତେ ପରମ ଧର୍ମ କଥା ଯେତେ କହିଲ ତାହାଙ୍କ ଅଗ୍ରତେ ବୋଲି ନନ୍ଦନନ୍ଦନ ଭଗବାନଙ୍କର ସେ ଧର୍ମ କାଳେ ନଷ୍ଟ ଗଲା ସଂସାରେ କେହି ନ ପାଳିଲା ସେ ଧର୍ମ କାଳେ ନଷ୍ଟ ଗଲା ସଂସାରେ କେହି ନ ପାଳିଲା ଏବେ କ୍ଷିତି ତଳେ ପୁଣି କେ ତାହା ତୁମ୍ଭ ବିନୁ ଜାଣି ଏବେ କ୍ଷିତି ତଳେ ପୁଣି କେ ତାହା ତୁମ୍ଭ ବିନୁ ଜାଣି ସେ ଧର୍ମ କହିପାରୁ ତୁଇ ତୋ ତୁ କର୍ତ୍ତା ବକ୍ତା ନାହିଁ ସେ ଧର୍ମ କହିପାରୁ ତୁଇ ତୋ ତୁ କର୍ତ୍ତା ବକ୍ତା ନାହିଁ ବ୍ରହ୍ମା ସଦନେ ସୁର ଲୋକେ ତୁ ବିନୁ କେ କହିବ ଏକେ ବ୍ରହ୍ମା ସଦନେ ସୁର ଲୋକେ ତୁ ବିନୁ କେ କହିବ ଏକେ ସଙ୍ଗତେ ଜ୍ଞାନ ଧର୍ମ ଘେନି ତୁ ନାଥ ତେ ଯିବୁ ଭବନି ସଙ୍ଗତେ ଜ୍ଞାନ ଧର୍ମ ଘେନି ତୁ ନାଥ ତେ ଯିବୁ ଭବନି ସେ ଧର୍ମ ଗୁଢ ତତ୍ତ୍ୱ ଜାଣି କେ ତାହା କହୁ ପରିମାଣି ସେ ଧର୍ମ ଗୁଢ ତତ୍ତ୍ୱ ଜାଣି କେ ତାହା କହୁ ପରିମାଣି ତୁ ସର୍ବ ଧର୍ମ ଜ୍ଞାନ ଦାତା ତୁ ସର୍ବ କର୍ତ୍ତା ବକ୍ତା ପିତା ତୁ ସର୍ବ ଧର୍ମ ଜ୍ଞାନ ଦାତା ବକ୍ତା ପିତା ଭକ୍ତି ଲକ୍ଷଣ ଧର୍ମ ଯେତେ ଭୋନାଥ କହ ମୋ ଅଗ୍ରତେ ଭକ୍ତି ଲକ୍ଷଣ ଧର୍ମ ଯେତେ ଭୋନାଥ କହ ମୋ ଅଗ୍ରତେ ବୋଲ ନନ୍ଦ ନନ୍ଦନ ଭଗବାନ କି ହେ ନାଥ ସମୟ ନିକଟ ହେଲା ଆପଣ ଧରାଧାମରୁ ବିଦାୟ ନେବେ ବ୍ରହ୍ମାଙ୍କର ସନ୍ତାନମାନଙ୍କଠାରେ ଦୟାକରି ତାଙ୍କୁ ଯେଉଁ ଅପୂର୍ବ ଦିବ୍ୟ ତତ୍ତ୍ୱ ବାଣୀ ହଂସ ରୂପରେ ଆପଣ ଶ୍ରବଣ କରାଇଥିଲେ ସମୟ ଅନୁସରଣରେ ତାହା ନଷ୍ଟ ହୋଇଗଲାଣି ଆପଣଙ୍କ ବିନା କିଏ ଅଛି ତାକୁ ଉତ୍ଥାପନ କରିବ ତାକୁ ଉପସ୍ଥାପନ କରିବ ତାକୁ ଜନଗୋଚରେ ପ୍ରକାଶ କରିବ ପ୍ରଭୁ ଟିକେ ସେ କଥା କୁହ ଭକ୍ତି ଲକ୍ଷଣ ଧର୍ମ ଯେତେ ହରିଏ ମନ୍ଦ ଉଦ୍ଧବ ବଚନ ଶୁଣି କହନ୍ତି ଭଗବାନ ଶ୍ରୀ ଭଗବାନ ବାଚ ଶୁଣ ହେ ଭକତ ଶେଖର ଯେ ବର୍ଣ୍ଣାଶ୍ରମ ଧର୍ମାଚାର ଶୁଣ ହେ ଭକତ ଶେଖର ଯେ ବର୍ଣ୍ଣାଶ୍ରମ ଧର୍ମାଚାର ସତ୍ୟ ଯୁଗେ ହଂସ ରୂପେ ବ୍ରହ୍ମାର ପୁତ୍ରଙ୍କ ସମୀପେ ସତ୍ୟ ଯୁଗେ ହଂସ ରୂପେ ବ୍ରହ୍ମାର ପୁତ୍ରଙ୍କ ସମୀପେ ପ୍ରଥମ ଯୁଗେ ଶୁକ୍ଳ ବର୍ଣ୍ଣେ ମୁଁ ହିଁ ପ୍ରବର୍ତ୍ତାଇଲି ଜନେ ପ୍ରଥମ ଯୁଗେ ଶୁକ୍ଳବନେ ମୁଁ ହିଁ ପ୍ରବର୍ତ୍ତାଇଲି ଜନେ ଓଙ୍କାର ରୂପେ ଥିଲା ବେଦ କେହି ନ ଜାଣେ ତାର ଭେଦ ଓଙ୍କାର ରୂପେ ଥିଲା ବେଦ କେହି ନ ଜାଣେ ତାର ଭେଦ ଧର୍ମ ବୃକ୍ଷ ରୂପ ଧରି ସେ ବେଦ ଲୋକରେ ବିସ୍ତାରି ମୁଁ ଧର୍ମ ବୃକ୍ଷ ରୂପ ଧରି ସେ ବେଦ ଲୋକରେ ବିସ୍ତାରି ଏଣୁ ସେ ଯୁଗେ ଯେତେ ନର ସକଳେ ସତ୍ୟ ଧର୍ମ ପର ଏଣୁ ସେ ଯୁଗେ ଯେତେ ନର
ପର ସକଳେ ସତ୍ୟ ଧର୍ମ ପର ମନ ବଚନ ହୃଦୟ ଧରି ମୋତେ ଭଜନ୍ତି ତପ କରି ମନ ବଚନ ହୃଦୟ ଧରି ମୋତେ ଭଜନ୍ତି ତପ କରି ଚିତେ ଚିନ୍ତନ୍ତି ଧର୍ମ ଯେତେ ସମୀପେ ମିଳନ୍ତି ସମସ୍ତେ ଚିତେ ଚିନ୍ତନ୍ତି ଧର୍ମ ଯେତେ ସମୀପେ ମିଳନ୍ତି ସମସ୍ତେ ହରି ନନ୍ଦନ ନନ୍ଦନ ଭଗବାନ କି ହେମନ୍ତ ସତ୍ୟ ଯୁଗ ଗଲା ଶୁଣ ଉଦ୍ଧବ ମୋର ଲୀଳା ହେମନ୍ତ ସତ୍ୟ ଯୁଗ ଗଲା ଶୁଣ ଉଦ୍ଧବ ମୋର ଲୀଳା ତ୍ରେତୟା ଯୁଗେ ମୋର ଦେହି ଯଜ୍ଞ ପୁରୁଷେ ଜାତ ହୋଇ ତ୍ରେତୟା ଯୁଗେ ମୋର ଦେହି ଯଜ୍ଞ ପୁରୁଷେ ଜାତ ହୋଇ ବେଦ ଉଚିତ ଯଜ୍ଞ ମାର୍ଗେ ଧର୍ମ ପ୍ରଚାର ଭୂମି ଭାଗେ ବେଦ ଉଚିତ ଯଜ୍ଞ ମାର୍ଗେ ଧର୍ମ ପ୍ରଚାର ଭୂମି ଭାଗେ ମୋ ପାଦ ଉରୁ ଭୁଜା ଜନେ ଜନ୍ମ ହୋଇଲେ ଚାରିବର୍ଣ୍ଣେ ମୋ ପାଦ ଉରୁ ଭୁଜା ଜନେ ଜନ୍ମ ହୋଇଲେ ଚାରିବର୍ଣ୍ଣେ ମୋ ଭୁଜୁ ଜନ୍ମେ କ୍ଷତ୍ରି ଜାତି ଉରୁରୁ ବୈଶ୍ୟ ଉତ୍ପତ୍ତି ମୋ ଭୁଜୁ ଜନ୍ମ କ୍ଷତ୍ରି ଜାତି ଉରୁରୁ ବୈଶ୍ୟ ଉତ୍ପତ୍ତି ମୁଖୁ ବ୍ରାହ୍ମଣ ମୋର ଜାତ ଶୂଦ୍ର ମୋ ଚରଣ ସମ୍ଭୂତ ମୁଖୁ ବ୍ରାହ୍ମଣ ମୋର ଜାତ ଶୂଦ୍ର ମୋ ଚରଣ ସମ୍ଭୂତ ଏଣୁ ମୁଁ ପୁରୁଷ ପୁରାଣ ଈଶ୍ୱର ବ୍ରହ୍ମାଣ୍ଡ କାରଣ ଏଣୁ ମୁଁ ପୁରୁଷ ପୁରାଣ ଈଶ୍ୱର ବ୍ରହ୍ମାଣ୍ଡ କାରଣ ବିରାଟ ପୁରୁଷ ମୋ ଗତି ହୁଁ ସୃଷ୍ଟି ଉତ୍ପତ୍ତି ବିରାଟ ପୁରୁଷ ଗତି ହୁଁ ସୃଷ୍ଟି ଉତ୍ପତ୍ତି ମୋର ଜଘନ ଗୃହକାରୀ ହୃଦୟ ପଦ୍ମ ବ୍ରହ୍ମଚାରୀ ମୋର ଜଘନ ଗୃହକାରୀ ହୃଦୟ ପଦ୍ମ ବ୍ରହ୍ମଚାରୀ ବୋଲ ନନ୍ଦ ନନ୍ଦନ ଭଗବାନ କି ବୋଲ ନନ୍ଦ ନନ୍ଦନ ଭଗବାନ କି ସର୍ବବର୍ଣ୍ଣ ସର୍ବାଶ୍ରମ ସମ୍ଭବ ଉଚ୍ଚ ନୀଚ ସ୍ଥାନ ସର୍ବବର୍ଣ୍ଣ ସର୍ବାଶ୍ରମ ସମ୍ଭବ ଉଚ୍ଚ ନୀଚ ସ୍ଥାନ ପ୍ରକୃତି ଜନ୍ମ ଅନୁସାରେ ସ୍ୱଭାବ ଆଚାର ବିଭାରେ ପ୍ରକୃତି ଜନ୍ମ ଅନୁସାରେ ସ୍ୱଭାବ ଆଚାର ବିଭାରେ ଉତ୍ତମ ସଙ୍ଗେ ସଙ୍ଗ ଯାର ସେ କରେ ଉତ୍ତମ ବ୍ୟବହାର ଉତ୍ତମ ସଙ୍ଗେ ସଙ୍ଗ ଯାର ସେ କରେ ଉତ୍ତମ ବ୍ୟବହାର ହୀନ ସଙ୍ଗତେ ହୀନ ଗତି ତାର ହୀନ ଗତି ଅସି କହନ୍ତି ଯଦୁପତି ହୀନ ସଙ୍ଗତେ ହୀନ ଗତି ଅସି କହନ୍ତି ଯଦୁପତି ବୋଲି ନନ୍ଦ ନନ୍ଦନ ଭଗବାନ କି ପ୍ରକୃତି ବସରେ ମଣିଷ ଉତ୍ତମ ସଙ୍ଗ କଲେ ଉତ୍ତମ କ୍ରିୟା ମଧ୍ୟ ତାର ଆଚରଣରେ ପ୍ରତିଫଳିତ ହୁଏ ଯିଏ ହୀନ ସଙ୍ଗ କରେ ସେ ହୀନ ହେଇଯାଏ ଉଦ୍ଧବ ଏକ ମନେ ଶୁଣ ବ୍ରାହ୍ମଣ ଆଦି ଯେ ଲକ୍ଷଣ
উদ্ধব এক মনে শুনা ব্রাহ্মণ আদি লক্ষণ তপস উচ সমধম মোর ভক্তি অনুপম তপস উচ জমধম মোর ভক্তি অনুপম সত্য সন্তোষ ক্ষমা দইয়া আর্যব হৃদয় নির্মায়া সত্য সন্তোষ ক্ষমা দয়া আর্যব হৃদয় নির্মায়া এ সর্বব্রাহ্মণ লক্ষণ এবে ক্ষত্রিয় গুণ শুণ এ সর্বব্রাহ্মণ লক্ষণ এবে ক্ষত্রিয় গুণ শুণ তেজ সৌর্য বল স্থৌর্য তিতিক্ষা উদ্যম ঔদার্য তেজ সৌর্য বল স্থৌর্য তিতিক্ষা উদ্যম ঔদার্য বিপ্রভকতি ধৃতিমন্ত বিক্রম ঐশ্বর্য সংযুক্ত বিপ্রভকতি ধৃতিমন্ত বিক্রম ঐশ্বর্য সংযুক্ত ক্ষত্রিয় লক্ষণ এ জাণ আবর শুণ বৈশ্য গুণ ক্ষত্রিয় লক্ষণ এ জাণ আবর শুণ বৈশ্য গুণ আস্তিক বিপ্র সেবা দান অতম্ভ কৃষি গোরক্ষণ আস্তিক বিপ্র সেবা দান অতম্ভ কৃষি গোরক্ষণ ক্রয় বিক্রয় সাধু মতে ধন সঞ্চয় ধর্ম যুক্তে ক্রয় বিক্রয় সাধু মতে ধন সঞ্চয় ধর্ম যুক্তে বৈশ্যর কূল ধর্ম এহি এবে হো শূদ্র ধর্ম কহি বৈশ্যর কূল ধর্ম এহি এবে হো শূদ্র ধর্ম কহি দেবতা গুরু দ্বিজ জনে সেবা করিব অনুক্ষণে দেবতা গুরু দ্বিজ জনে সেবা করিব অনুক্ষণে লাভে পেশিব নিজ কায়া কেবে হে ন করিব মায়া লাভে পুষিব নিজ কায়া কেবে হে ন করিব মায়া শূদ্র জনর এবে বার শুণহীন জন আচার শূদ্র জনর এবে বার শুণহীন জন আচার গোবিন্দ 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 পদু গড়ুছি মকরন্দ হরিব গোবিন্দ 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 পদু গড়ুছি মকরন্দ হলিনন্দ নন্দন ভগবান কী ব্রাহ্মণ ক্ষত্রিয় বৈশ্য শূদ্র আদিঙ্কর চারিবর্ণর লক্ষণ কহি ভগবান সুন্দর উপদেশ দেলে উদ্ধবকু সময় কুচান আজি এতিকি আগামী পর্যায়ে পুঁ ভেট হওয়া সব প্রেম কহা বলো আনন্দে কবার হরি প্রার্থনা আম আনন্দর উৎস।